ତୋର କିନ୍ତୁ ବାପା ଉପରେ ଭରସା ନାହିଁ। ବାପା ଉପରେ ଭରସା ଅଛି ସିନା, କିନ୍ତୁ ମଦ ଉପରେ ଭରସା ନାହିଁ। ସେଇ ମଦ ମୁଁ କହୁଛି ତୋର କିଛି ହବନି। ଶୁଣୁ, ମୁଁ ଯେପର୍ଯ୍ୟନ୍ତ ଅଛି ସେପର୍ଯ୍ୟନ୍ତ ମୋ ପୁଅର କିଛି ହବନି, ବ୍ୟସ୍ତ ହବନି ହେଲା। ବାପା ମୁଁ ଜାଣିଛି ମୋର କିଛି ହବନି, ଯଦି ତମର କିଛି ହେଇଯାଏ? କାହିଁ ବ୍ୟସ୍ତ ହଉଛୁ? କିଛି ହବନି ମୋର। ବାପା ରଖୁନାହାନ୍ତି ତମକୁ। ରଖ, ମୁଁ ଚଲେଇ ଦଉନ। ବାପା କଣ ହେଲା କଣ? ତେଲଟା ପାଇଗଲା ନା କଣ? ତେଲ ସରିଗଲା ମାନେ ପେଟ୍ରୋଲ ପମ୍ପ ସେ ଆଗରେ, କଣ କରିବା କହିଲ? ଶୁଣୁ, ସେଠି ପଇସା ମୁଁ ତେଲ ନେଇକି ଯାଉଛି, ପକେଇ ଦେଇ ପଳେଇବା।